ବ୍ରେକଫାଷ୍ଟ ଖାଇସାରିଲେ ଏବେ ଆମେ ମ୍ୟୁଜିୟମ ବୁଲିବାକୁ ଯିବା ଆଜି ଏବେ। କାଲି କ'ଣ କ'ଣ କରିଥିଲୁ? କାଲି ସାଙ୍ଗମାନେ ମୁଁ ବୋଟିଂ କରିଥିଲି, ଖାଇଥିଲି, ମା ତାଣିଆ ମନ୍ଦିର ବି ଦେଖିଥିଲି। ମୁଁ କାଲି ବୁକିଂ କରିଥିଲି ଗୋଟେ ରୁମ୍ଟେ, ସେଇଠି ଏବେ ମୁଁ ବସିଛି। କେମିତି ଲାଗୁଛି ରୁମ୍? ବହୁତ ବଢିଆ ଲାଗୁଛି। ଆମେ ଆଉ ଦିନେ ବି ଆଉ ଗୋଟେ କେଉଁଠି ଆସିକି ଆପଣଙ୍କୁ ଦେଖିବେ ଏମିତି କେମିତି ରୁମ୍ଟା ହେଇଛି। ଦେଖିବୁ ଆଉ ଥରେ? ହଁ, ଆଉ ସେଠି କ'ଣ କ'ଣ କରାହବ ଆପଣ ସବୁ କହିବି। ହଉ ଠିକ୍ ଅଛି। ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତାରାତାରିଣୀ ଟେମ୍ପଲ ଆଉ ଚିଲିକାରେ ଥିବା କାଳିକାଇ ଟେମ୍ପଲ ବୁଲିଲା ପରେ ଆମେ ନେକ୍ସଟ ଡେ ସକାଳୁ ସକାଳୁ ବାହାରିଗଲୁ ଗୋଟେ ପାଖରେ ଥିବା ଗୋଟେ ବହୁତ ବଢ଼ିଆ ଜାଗାକୁ। ସେ ଜାଗାର ନାଁ ହେଲା ଓଡ଼ିଆ ଆର୍ଟ ସେଣ୍ଟର, ଯେଉଁଟାକି ଗୋଟେ ଫୋକ୍ ଆଉ ଟ୍ରାଇବାଲ ମ୍ୟୁଜିୟମ। ଏବେ ରିସେଣ୍ଟଲି ହିଁ ଇନାଗୁରେଟ୍ ହେଇଛି 2017। ୟା ଲୋକେସନ୍ ବି ବହୁତ ବଢ଼ିଆ ଅଛି, ପାନ୍ଥନୀ ପାସରେ ଆପଣ ରହିଲେ ମାତ୍ର 5-10 ମିନିଟ୍ରେ ପହଞ୍ଚିଯିବେ। ଭିଡ଼ିଓଟା ପୁରା ଦେଖିଲେ ଆପଣ ଜାଣିବେ କି ସେ ରହିବା ପାଇଁ କେତେ ସୁନ୍ଦର କଟେଜେସ୍ ଅଛି, ଲାଗିବ ଯେମିତି ଆପଣ ପୁରା ନେଚର ଭିତରେ ହିଁ ରହୁଛନ୍ତି। ପ୍ରାୟତଃ ଇକୋ ଫ୍ରେଣ୍ଡଲି, ନେଚର ଫ୍ରେଣ୍ଡଲି ଆଉ ୱେଷ୍ଟ ମେଟେରିଆଲ୍ସରେ ହିଁ ପୁରା ଡେକୋରଟା ପ୍ଲାନ୍ ହେଇଛି, ସେଥିପାଇଁ ଏଇଟା ବହୁତ ହି ବଢ଼ିଆ ଲାଗିଲା ଆମକୁ ବୁଲିକି। ସିକୁ କେମିତି ଲାଗୁଛି? ଏଇଟା ବହୁତ ହି ବଡ଼ ଏରିଆରେ ହେଇଛି ଆଉ ବହୁତ ହି ସୁନ୍ଦର ହେଇଛି, ସେଥିପାଇଁ ଏଇଠି ବର୍ଷ ସାରା କିଛି ନା କିଛି ସେଲିବ୍ରେସନ୍ ବା ଫେଷ୍ଟିଭାଲ୍ସ ଚାଲି ହିଁ ଥାଏ। ଯଦି ଫ୍ୟାମିଲି ସାଙ୍ଗେ ଚିଲିକା ଟ୍ରିପ୍ ପ୍ଲାନ୍ କରୁଛନ୍ତି କିମ୍ବା ବରକୁଲ ଆଡ଼େ ଆସୁଛନ୍ତି, ତାହେଲେ ନିହାତି ଭାବରେ ଏଇ ମ୍ୟୁଜିୟମ୍କୁ ଥରେ ଗୋଟେ ଭିଜିଟ୍ଟେ ଦେବେ, ତାହେଲେ ଆପଣ ବୁଝିଯିବେ କି ଆମକୁ ଏତେ କାହିଁ ଭଲ ଲାଗିଲା ମ୍ୟୁଜିୟମ୍ଟା। ବହୁତ ହି ସୁନ୍ଦର ଜାଗାଟେ, ପଛପଟେ ହେଲା ହଂସ ଅଛନ୍ତି। ଆମେ ଆପଣଙ୍କୁ ଗ୍ୟାଲେରୀର ଭିତରଟା ଦେଖେଇ ପାରୁନୁ କାହିଁକିନା ଆମେ ମନ୍ଡେ ଆସୁଛୁ ଆଉ ମନ୍ଡେ ମ୍ୟୁଜିୟମଟା କ୍ଲୋଜ୍ ଥାଏ। ଆପଣ ବରକୁଲ ଆସିଲେ କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ, ବୋଟିଂ କରନ୍ତୁ ନ କରନ୍ତୁ, କିନ୍ତୁ ଏଇ ମ୍ୟୁଜିୟମ ଆର୍ଟ ଗ୍ୟାଲେରୀକୁ ଯେମିତି ହେଲେ ଆସିବେ। ଏହାର ଏଣ୍ଟ୍ରି ଫି ହେଲା 50 ରୁପିଜ୍, ମନ୍ଡେ କ୍ଲୋଜ୍। ଆଉ କିନ୍ତୁ ବହୁତ ସୁନ୍ଦର, ଦେଖିବା ପାଇଁ ବହୁତ ଜିନିଷ ଅଛି, ବହୁତ ବଢ଼ିଆ, ନିଶ୍ଚୟ ଆସିବେ, ଏନ୍ଜୟ କରିବେ, ଫୁଲ୍ ଏନ୍ଜୟ। ଏତେ ସୁନ୍ଦର କଟେଜ୍ ହେଇଛି ଏହା ପାଇଁ। କ୍ଲାସ୍ ଆର୍ଟୱାର୍କ, ସେଇଟା ହେଲା ମୋ ନାନି ଯିଏକି ଭ୍ଲଗିଂ ପ୍ରାକ୍ଟିସ୍ କରୁଛି। ନାନି ହାଏ, କେମିତି ଲାଗୁଛି ବ୍ଲଗିଂ କରିକି? ବଢିଆ ହେଇଛି, ବଢିଆ ହେଇଛି। ନାଇଁ ବ୍ଲଗିଂ କେମିତି ଲାଗୁଛି କରିକି? ବ୍ଲଗିଂ କରିକି ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ କରୁଛି ମୁଁ। ଦେଖନ୍ତୁ କେତେ ବଢିଆ କଟେଜ୍, ଆକ୍ଚୁଆଲି ଜାଗାଟା ବହୁତ ଭଲ ହେଇଛି, ଲାଗିବ ଯେମିତି ପୁରା ନେଚର ଭିତରେ ଆପଣ ରହିଛନ୍ତି। ସେକୁ ତ ମୁଁ ଫୁଲ୍ ଏନ୍ଜୟ କରେ। କେମିତି ଲାଗୁଛି ସେକୁ?
କଣଟା ଭଲ ଲାଗୁଛି ବହୁତ ଦେଖ ଦେଖିଲୁ ପତ୍ର କେମିତି ବନ୍ଦ ହେଇଗଲା ଦେଖିଲୁ ଗଛ ଦେଖ ପତ୍ର ବନ୍ଦ ହେଇଗଲା ଦେଖିଲୁ ଏଇଟା ହେଲା ଟଚ୍ ମି ନଟ୍ ପ୍ଲାଣ୍ଟ ଟଚ୍ ମି ନଟ୍ ପ୍ଲାଣ୍ଟ ଲାଜୁଅନ୍ତୀ ଏଇ ଦେଖ ଟଚ୍ କଲେ ବନ୍ଦ ହେଇଗଲା ଦେଖିଲୁ ସେଇଟା ନୁହଁ ଏଇଗୁଡ଼ା ଦେଖ ଏସବୁ ହେଲା ବ୍ୟାମ୍ବୁରେ ଆନିମଲ୍ସ ବାସ୍ ଦୁଇ ଦିନ ବରକୁଲେ ରହିଲା ପରେ ଆମ ଟ୍ରିପ୍ ଏଇଠି ସରୁଛି ଏବେ ଆମେ ଫେରୁଛୁ ଆମ ଘର ଭୁବନେଶ୍ୱରକୁ ଫେରିଲା ବେଳକୁ ରାସ୍ତାରେ ବହୁତ ହି ପ୍ରଖ୍ୟାତ ନାରାୟଣୀ ଟେମ୍ପଲ୍ ହେଇକି ଆମେ ଗଲୁ ଫୋନ୍ କଲେ ସେ ଆସିକି କିଣିକି ନେଇଯିବ କଣ କିଣିକି ନେବ।